କେତେ ସାରା ଫୁଲ ଗଛ ଅଛି ସାଙ୍ଗମାନେ ଦେଖନ୍ତୁ କେତେ ସାରା ମୁଁ ଦିନେ ନେଇଥିଲି ପୁଣି ଆଜି କୁଣ୍ଡ ନେଇଯାଉଛି ଦେଖନ୍ତୁ ଏ ଯାଏ ସାରା ଫୁଲ ଗଛ ହେଇଗଲେ ପୁଣି ଚାରିଆଡ଼େ ଭଲ ଭଲ ଫୁଲ ଗଛ ଗୁଡ଼ା ଅଛି ଆପଣମାନେ ବି ନେଇଯାଆନ୍ତୁ ଆଉ ଘରେ ଲଗାନ୍ତୁ ଗଛ ଗୋଟେ ଲାଇଫରେ ନିଶ୍ଚୟ ଗୋଟେ ଲଗେଇଲେ ବହୁତ ସୁନ୍ଦର ଦେଖନ୍ତୁ ବହୁତ ସାରା ଗଛ ଅଛି ଏଇଗୁଡ଼ା ତ ବଡ଼ ଗଛ ଗୁଡ଼ା ମନ୍ଦାର ଗଛ ଆହୁରି ବହୁତ ସାରା ଗଛ ଗୁଡ଼ା ବୁଝିପାରୁଥିବେ କୁଣ୍ଡ ନେଇଗଲେ ସେ ଯେଉଁ ଥୁଆ ହେଇଛି ସେ କୁଣ୍ଡ ନେଇଗଲେ ଏପଟେ ଦେଖିବେ ବହୁତ ସାରା ଗଛ ଅଛି କେତେ ସାରା ଫୁଲ ଗଛ ଅଛି ସାଙ୍ଗମାନେ ଦେଖନ୍ତୁ କେତେ ସାରା ମୁଁ ଦିନେ ନେଇଥିଲି ପୁଣି ଆଜି କୁଣ୍ଡ ନେଇଯାଉଛି ଦେଖନ୍ତୁ ଏ ଯାଏ ସାରା ଫୁଲ ଗଛ ହେଇଗଲେ ପୁଣି ଚାରିଆଡ଼େ ଭଲ ଭଲ ଫୁଲ ଗଛ ଗୁଡ଼ା ଅଛି ଆପଣମାନେ ବି ନେଇଯାଆନ୍ତୁ ଆଉ ଘରେ ଲଗାନ୍ତୁ ଗଛ ଗୋଟେ ଲାଇଫରେ ନିଶ୍ଚୟ ଗୋଟେ ଲଗେଇଲେ ବହୁତ ସୁନ୍ଦର ଦେଖନ୍ତୁ ବହୁତ ସାରା ଗଛ ଅଛି ଏଇଗୁଡ଼ା ତ ବଡ଼ ଗଛ ଗୁଡ଼ା ମନ୍ଦାର ଗଛ ଆହୁରି ବହୁତ ସାରା ଗଛ ଗୁଡ଼ା ବୁଝିପାରୁଥିବେ କୁଣ୍ଡ ନେଇଗଲେ ସେ ଯେଉଁ ଥୁଆ ହେଇଛି ସେ କୁଣ୍ଡ ନେଇଗଲେ ଏପଟେ ଦେଖିବେ ବହୁତ ସାରା ଗଛ ଅଛି।